ବନ୍ଧୁ ମାନେ, କ'ଣ ଏହି ମନ୍ଦିରରେ କଳିଯୁଗ ଶେଷ ହେବାର ରହସ୍ୟ ଯୋଡ଼ି ହୋଇଅଛି? କୁହାଯାଏ ସତ୍ୟଯୁଗ, ତ୍ରେତୟ ଯୁଗ ଆଉ ଦ୍ୱାପର ଯୁଗ ଶେଷ ହେବାର ରହସ୍ୟ ମଧ୍ୟ ଏହି ମନ୍ଦିର ସହିତ ଯୋଡ଼ି ହୋଇଅଛି। ଶେଷରେ ଏହି ମନ୍ଦିର କେଉଁଠାରେ ଅଛି ଆଉ ଏହି ମନ୍ଦିର ଭିତରେ ଏପରି କ'ଣ ରହସ୍ୟ ଅଛି ଯେଉଁ କାରଣରୁ ଚାରି ଯୁଗ ଶେଷ ହେବାର ପ୍ରମାଣ ମିଳୁଛି? ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଏହି ମନ୍ଦିର ପଛରେ ଥିବା ରହସ୍ୟ ବିଷୟରେ। ତ ତା ଆଗରୁ ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହିପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଦାରେଶ୍ୱର ଗୁମ୍ଫା ମନ୍ଦିର ମହାରାଷ୍ଟ୍ରର ହରିଶ୍ଚନ୍ଦ୍ରଗଡ଼ଠାରେ ଏହି ମନ୍ଦିର ଉପସ୍ଥିତ। ଏହି ମନ୍ଦିରକୁ ନେଇ ବହୁ ଲୋକ ବହୁ ପ୍ରକାର କୁହନ୍ତି। କୁହାଯାଏ ଏହି ମନ୍ଦିର ପାଷାଣ କାଳର। ପାଷାଣ କାଳ ମାନେ ଯେଉଁ ସମୟରେ ସବୁ ଜିନିଷ ପଥରରେ ହେଉଥିଲା। ଏହି କେଦାରେଶ୍ୱର ମନ୍ଦିର ଏକ ଗୁମ୍ଫା ଭିତରେ ସ୍ଥିତ। ଏହି ଗୁମ୍ଫା ଭିତରେ ଭଗବାନ ଶିବଶଙ୍କରଙ୍କର ଶିବଲିଙ୍ଗ ଅବସ୍ଥିତ। ଚାରିପଟୁ ପାଣି ଭିତରେ ଘେରି ହୋଇଥାଏ। ଏହି ଲିଙ୍ଗର ଉଚ୍ଚତା 5 ଫୁଟ ଆଉ ଶିବଲିଙ୍ଗ ଚାରିପଟେ ଥିବା ପାଣିର ଗଭୀରତା 3 ଫୁଟ। ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଏହି ପାଣି ଭିତରେ ଯିବାକୁ ପଡ଼ିଥାଏ ଆଉ ଏହି ପାଣି ବହୁତ ଥଣ୍ଡା ରହିଥାଏ। ଏହି ମନ୍ଦିର ଚାରିପାର୍ଶ୍ୱରେ ବହୁ ହାତ ତିଆରି ମୂର୍ତ୍ତି ଦେଖାଯାଇଥାଏ ଆଉ ଏହି ମନ୍ଦିର ଚାରିପାର୍ଶ୍ୱରେ ବହୁତ ସୁନ୍ଦର ପର୍ବତମାଳା ଥାଏ। ଏହି ମନ୍ଦିର ଦେଖିବା ସହିତ ଲୋକେମାନେ ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବାକୁ ଆସିଥାନ୍ତି। ଏହି ମନ୍ଦିରର ବିଶେଷ କଥା ହେଉଛି ଯେ ଏହି ଶିବଲିଙ୍ଗ ଥିବା ଗୁମ୍ଫା 4ଟି ସ୍ତମ୍ଭ ଦ୍ୱାରା ଠିଆ ହୋଇଅଛି। ଏହି 4ଟି ସ୍ତମ୍ଭ 4 ଯୁଗ ଶେଷ ହେବାର ରହସ୍ୟ ଦର୍ଶାଇଥାଏ। ଆପଣ ସେଠାରେ ଦେଖିବାକୁ ପାଇବେ ଏହି 4ଟି ସ୍ତମ୍ଭ ଭିତରୁ 3ଟି ସ୍ତମ୍ଭ ଭାଙ୍ଗିଯାଇଅଛି ଆଉ ଗୋଟିଏ ସ୍ତମ୍ଭ ଦ୍ୱାରା ଏହି ପୁରା ଗୁମ୍ଫା ଠିଆ ହୋଇଅଛି। ବାସ୍ତବରେ ଏହି ସ୍ତମ୍ଭ ବିଷୟରେ କେହି ଜାଣିନାହାନ୍ତି। କୁହାଯାଏ ଏହି 4ଟି ସ୍ତମ୍ଭ ଏହି ପୃଥିବୀର 4ଟି ଯୁଗକୁ ଦର୍ଶାଇବା ପାଇଁ କରାଯାଇଥିଲା। କୁହାଯାଏ ଯେତେବେଳେ ଗୋଟେ ଯୁଗ ଶେଷ ହୋଇଥାଏ ସେତେବେଳେ ଗୋଟେ ସ୍ତମ୍ଭ ଭାଙ୍ଗି ଯାଇଥାଏ। 3ଟି ସ୍ତମ୍ଭ ଆଗରୁ ଭାଙ୍ଗିଯାଇଅଛି ଯାହାକି ସତ୍ୟ, ତ୍ରେତୟ ଆଉ ଦ୍ୱାପର ଯୁଗକୁ ବୁଝାଏ। ଯେଉଁ ଗୋଟିଏ ସ୍ତମ୍ଭ ଠିଆ ହୋଇଅଛି ତାହା କଳିଯୁଗର ବୋଲି କୁହାଯାଏ। ଯେଉଁଦିନ ଏହି ସ୍ତମ୍ଭ ଭାଙ୍ଗିଯିବ ସେତେବେଳେ ଏହି କଳିଯୁଗର ଅନ୍ତ ହେବ ବୋଲି ମନାଯାଏ। ଏପରି ବି କୁହାଯାଏ ଯେତେବେଳେ ଏହି ସ୍ତମ୍ଭ ଭାଙ୍ଗିବ ସେତେବେଳେ ବହୁ ବଡ଼ ପ୍ରଳୟ ଆସିବ ଆଉ ସେହି ସମୟରେ କଳିଯୁଗ ଶେଷ ହୋଇଯିବ। କୁହାଯାଏ ମନ୍ଦିରର ଉଲ୍ଲେଖ କେତେ ଗୁଡ଼ିଏ ପୁରାଣରେ ଅଛି। ଯଦି ଆପଣ ଏହି ମନ୍ଦିର ଯିବାକୁ ଚାହାନ୍ତି ତେବେ ବର୍ଷା ସମୟରେ ଯାଆନ୍ତୁ ନାହିଁ, କାରଣ ପାହାଡ଼ରେ ଥିବା ପଥର ଚଢ଼ି ଯିବା ସମୟରେ ଖସିବାର ସମ୍ଭାବନା ଥାଏ ଆଉ ଭଗବାନଙ୍କୁ ଦର୍ଶନ ଆଉ ସୌନ୍ଦର୍ଯ୍ୟର ଆନନ୍ଦ ନେବା ପାଇଁ ଅବଶ୍ୟ ଏହି ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।